ଆଜି ପବିତ୍ର ମହାଶିବରାତ୍ରି ଚଳଚଞ୍ଚଳ ବିଭିନ୍ନ ଶୈବପୀଠ କୋଭିଡ କଟକଣାରେ ଜାଗର ପାଳନ ଲିଙ୍ଗରାଜ ମନ୍ଦିର ବେଢ଼ାରେ ଦୀପ ଜାଳିପାରିବେ ଭକ୍ତ ଉତ୍ସବ ମୁଖର ଧବଳେଶ୍ୱର ପୀଠ ଆରୋଗ୍ୟ 144 ଧାରା କେନ୍ଦ୍ର ଲିଭାଇବ ଶିମିଳିପାଳ ନିଆଁ ଆଜି ଓଡ଼ିଶା ଆସୁଛନ୍ତି ନୂଆ ବିଶେଷଜ୍ଞ ଟିମ୍ ବିଜେପି ଟିମ୍କୁ ଭେଟିବା ପରେ ଜାଭେଦକରଙ୍କ ଆକ୍ସନ୍ ସେପଟେ କୁଆପଥର ବର୍ଷା ଆଣିଲା ସାମାନ୍ୟ ଆଶ୍ୱସ୍ତି କେବେ ସୁଧୁରିବ ଚାଷୀ ସମସ୍ୟା ପଶ୍ଚିମ ଓଡ଼ିଶାରେ ବିଜେପିର ଚକାଜାମ ଆଜି ପ୍ରତି ଜିଲ୍ଲାରେ 3 ଘଣ୍ଟିଆ ରାସ୍ତାରୋକ କରିବ ଦଳ ଭୂତ ନେଉଛି ପେନ୍ସନ ମୃତ୍ୟୁ ପରେ ବି ଜାଲ ହିତାଧିକାରୀ ଉଠାଉଛନ୍ତି ଟଙ୍କା ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ ନକଲି ଆକାଉଣ୍ଟକୁ ଖାତାରୁ କାଟିବାକୁ ସୁରକ୍ଷା ଓ ଭିନ୍ନକ୍ଷମ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ କମିଶନ ନାଁରେ କେଳେଙ୍କାରୀ ଲୁଚାଇବାକୁ ଅଭିଯାନ 20 ବର୍ଷରେ 20ଟି ଟିମ୍ ଗଠନ କରିଛନ୍ତି ରାଜ୍ୟ ସରକାର କେଉଁଠି ରିପୋର୍ଟ ଆସୁନି ତ କେଉଁଠି ସାର୍ବଜନୀନ ହେଉନି ତଥ୍ୟ ଏବଂ ଜଳୁଛି ଓଡ଼ିଶା ଆଗକୁ ଆହୁରି ବଢ଼ିବ ତାତି 38 ଡିଗ୍ରୀ ଉପରେ 9ଟି ସହରର ପାରଦ 35 ଡିଗ୍ରୀ ତଳକୁ ଖସିଲା ଭୁବନେଶ୍ୱର ତାପମାତ୍ରା 4 ଦିନ ତାତି ଲାଗି ରହିବ କହିଲା ପାଣିପାଗ କେନ୍ଦ୍ର